ଉତ୍ତରାଧିକାରୀକୁ ନେଇ ଦୁଇ ଦାଦା ପୁତୁରାଙ୍କ ଭିତରେ ବିବାଦ। आप धक्का किए। वो मुझे क्यों धक्का क्यों किया? आप आइए अंदर बैठिए। वो कौन है? अगर मैं जाऊंगा कोई नहीं जाएगा। क्यों? पब्लिक प्रॉपर्टी है। ପୁତୁରାଙ୍କ ପକ୍ଷରୁ ଦାଦାଙ୍କୁ କଥିତ ଦୁର୍ବ୍ୟବହାର। ଉତ୍ତରାଧିକାରୀକୁ ନେଇ ଦୁଇ ଦାଦା ପୁତୁରା ଉଭୟ ପକ୍ଷ ମଧ୍ୟରେ ବିବାଦ। ହଁ ଦର୍ଶକ ବନ୍ଧୁ, ଯାହା ଅନେକ ହଜାର ହଜାର ଭକ୍ତଙ୍କ ଆସ୍ଥାର ପ୍ରତୀକ ହେଉଛି ଏହି ଧାମନଗର ମଜାର। ଏହି ମଜାରକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମଜାହିଦ ମିଲତ ବାବାଙ୍କ ମଜାରକୁ ଆସି ନିଜର ମାନସିକ ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ତେବେ ଏହି ମଜାର ଉତ୍ତରାଧିକାରୀ ଓ ମଜାର ପରିଚାଳନାକୁ ନେଇ ଦେଖା ଦେଇଥିବା ଏହି ବିବାଦ ଅନେକ ଭକ୍ତମାନଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଘଟଣାର ପ୍ରକୃତ ସତ୍ୟ କ'ଣ ଏବଂ ମଜାରର ଉତ୍ତରାଧିକାରୀ କିଏ ହେବ, ତାହାକୁ ନେଇ ଆଗାମୀ ଦିନରେ ସ୍ପଷ୍ଟତା ଆସିବା ଅପେକ୍ଷାରେ ରହିଛନ୍ତି ଭକ୍ତ ଓ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ସ୍ଥିତ ଭାରତ ପ୍ରସିଦ୍ଧ ଖାନକା ହୁଜୁର ମଜାହିଦେ ମିଲାଦଙ୍କ ଏବେକରା ମତବଲି ହବିବ ରାଜାଙ୍କ ବବହରାକୁ ଜଣା ସାଧାରଣ ଅତିଷ୍ଠ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଖାନକା ପରିସରକୁ ୱାକଫ ଦ୍ୱାରା ନବନିଯୁକ୍ତ ମାତାୱାଲି ଆସି "ଏଟା ମୋର ବାପାର ସମ୍ପତ୍ତି, ତୁମେ ଜନସାଧାରଣ କିଏ? ମୁଁ ଖାନକାର ମାଲିକ" କହି ଖାନକା ପରିଚାଳନା କମିଟିର ସଭାପତି ସୈୟଦ ଗୋଲାମ ଅହମ୍ମଦ ମସ୍ତାନ ବାବୁଙ୍କୁ ନିଜେ ଟଣା ଘୁଷୁରା କଲେ ଏବଂ ହାତରେ ଧରିଥିବା ଏକ ତାଲାରେ ମାରିଲେ। ତାପରେ ଖାନକା ପରିସର ଛାଡ଼ି ପଳାଇ ଗଲେ। ଏ ସମ୍ବନ୍ଧରେ ଥାନାରେ ଏତଲା ଦିଆଯାଇଛି। ମତବଲ୍ଲୀ ଯେଉଁ ପୂର୍ବତନ ଥିଲେ ଆମର ହବିବ ମିଲତ, ସେ କେତେ ଶାନ୍ତି ଶୃଙ୍ଖଳାରୁ ସବୁ ଧାମନଗରବାସୀଙ୍କୁ ନେଇକି ଚଳଉଥିଲେ। କିନ୍ତୁ ଏଇ ଯେଉଁ ଆମର ହବିବ ରଜା ଆସିଲେ, ତାଙ୍କୁ ୱକଫ ଡିକ୍ଲାର କଲା, ଇଏ ମତବଲ୍ଲୀ ଅଛନ୍ତି। ବଡ଼ ଦୁଃଖର କଥା, ମୁଁ ନିଜେ ଏଠି ଅଛି ଉପସ୍ଥିତ। ସେ ଯେଉଁ ବିହେଭ୍ କରୁଛନ୍ତି, ଗୋଟେ ସେ ଦାଦା ହେବେ, ଦାଦାକୁ ଆସିକି ଟଣା ଘୋଷଣା କରିବା, ତାଙ୍କୁ ଦୁର୍ବ୍ୟବହାର କରିବା, ଏଇଟା କେତେ ବାଟ ଠିକ୍ ଆଉ ଆପଣମାନେ ବିଚାର କରିବେ। ଆଉ ଗୋଟେ କଥା କହି ରଖୁଛି, ଆମ ଧାମନଗରର ଯେଉଁ ହୁଜୁର ମୁଜାହିଦ୍ଦିନ ମିଲତଙ୍କର ସ୍ଥାନ ଅଛି, ଏଇଟା ଇଣ୍ଡିଆର ଗୋଟେ ବହୁତ ବଡ଼ ସ୍ଥାନ। ଡାଇରେକ୍ଟ କହୁଛନ୍ତି, ତୁମମାନେ କିଏ? ତୁମ ବାପାର ଅଛି ଏଇଟା? ଏଇଟା ମୋ ବାପାର ପ୍ରପର୍ଟି ଅଛି, ମୋ ବାପାର ସମ୍ପତ୍ତି ଅଛି। କିନ୍ତୁ ଆମେ ଜାଣିଛୁ ଏଇଟା ମୁଜାହିଦ୍ଦିନ ମିଲତଙ୍କର ଅଛି, ସେଇଥିପାଇଁ ଆମେ ଏଠି ଆସୁଛୁ। ଆଉ ଯଦି ସେ କହୁଛନ୍ତି ତାଙ୍କ ବାପାର, ଆମେ ୱକଫ ବୋର୍ଡ଼କୁ ଗୋଟେ ପ୍ରଶ୍ନ କରୁଛୁ, ଆପଣମାନେ ଏଇଟା ବିଚାର କରନ୍ତୁ, ଏ ଲୋକକୁ ଯେଉଁ ଆପଣ ଦେଇଛନ୍ତି ମତବଲ୍ଲୀର ଭାରଟା, ଏଇଟା କେତେ ବାଟ ଠିକ୍? ଆଉ ଦାଦା ଯିଏ ବାପା ପରେ ଦାଦା, ବାପ ପରେ ପୁଅ ମାଲିକ ହେଉଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ଦାଦା ବାପର ଭାଇ ଅଛି, ତାଙ୍କ ସାଙ୍ଗରେ ଏଇଭଳିଆ ବ୍ୟବହାର କରିବେ? ଯେଉଁ ଅଫିସ୍ ପାଖରେ ଝାମେଲା କରିବା, ସେଥିପାଇଁ ଆମେ ମର୍ମାହତ। କିନ୍ତୁ ଆମର ମୁଖ୍ୟ ହେଉଛି ଯେଉଁ ଆମ ଆଗରୁ ଫାତିଆ ସବୁ ହେଉଥିଲା, ବିଭିନ୍ନ ଠାକୁରଙ୍କ ଫାତିଆ ସବୁ ହେଉଥିଲା। ଏମାନେ ମତବଲି ସାହେବ, ଆମର ଯେଉଁ ପୂର୍ବ ମତବଲି ଥିଲେ, ତାଙ୍କ ଦେହାନ୍ତ ପରେ ଏସବୁ ବନ୍ଦ କରିଦେଲେ। ଏବେକା ଯେଉଁ କିଛି ଚାରି ପାଞ୍ଚ ଜଣ କହୁଛ ମିଶି ମାନେ ମତଲି ଯିଏ ଏବେ ନୂତନ ମତଲି ହେଇଛନ୍ତି, ତାଙ୍କୁ ଶିଖାଶିଖି କରି ବନ୍ଦ କରିଦେଇଥିଲେ। ତ ଆମେ ଧାମନଗରବାସୀ ବିଭିନ୍ନ ସାହି ବସ୍ତିରେ ଯାଇକି ମାନେ ଡାକିକି ଆଣିକି ଆମେ ସବୁ ଏକାଠା ହେଲୁ। ଖାନକା ଶରୀଫ ଭିତରେ ଆମେ ଗୋଟେ ନୂତନ କମିଟି ଗଠନ କଲୁ। କାଲି ଯେଉଁ ଘଟଣା ଆପଣ ପଚାରୁଛନ୍ତି, କାଲି ସେ ନିଜେ ଉତ୍ତ୍ୟକ୍ତ ହେଇକି ଆସିଲେ। ଆସିକି ତାଲା ଧରି ତାଙ୍କ ଦାଦାଙ୍କୁ ଟଣା ଘୁଷୁରା କଲେ। ଟଣା ଘୁଷୁରା କରିକି ତାଲାରେ ତାଙ୍କ ହାତକୁ ବି ବାଜିଛି। ଆମେ ସୁରଜ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।